ରାୟଗଡ଼ା ଜିଲ୍ଲା କଲ୍ୟାଣ ସିଂହପୁର ବ୍ଲକ ସରିକୁମା ପଞ୍ଚାୟତର ବିସି ପ୍ରାସ୍କା ଗ୍ରାମରେ ପାଣି ମୁନ୍ଦାଏ ପିଇବା ପାଇଁ ଡହଳ ବିକଳ ହେଉଥିବାର ବିକଳ ଦୃଶ୍ୟ ଦେଖିବାକୁ ମିଳିଛି। ଗାଁର ପାନୀୟ ଜଳ ସମସ୍ୟା କହିଲେ ନ ସରେ। ଗୋଟିଏ କିଲୋମିଟର ଦୂରରେ ଥିବା ସୁନଜୁର ତୋଟା ନାଳ ପାଖକୁ ଟାଣ ଖରାରେ ଚାଲି ଚାଲି ଯାଇ ସେଠାରେ ଚୁଆ ଖୋଳି ପାଣି ସଂଗ୍ରହ କରି ମୁଣ୍ଡରେ ଓ କାଖରେ ପାଣି ହାଣ୍ଡି ନେଇ ରୋଷେଇବାସ ଗାଧୁଆ ଲୁଗାଧୁଆ ପର୍ଯ୍ୟନ୍ତ ସବୁ କାମ ଏହି ନାଳ ପାଣିରେ କରୁଛନ୍ତି। ଦୂଷିତ ପାନୀୟ ଜଳ ବ୍ୟବହାର କରିବା ଦ୍ୱାରା କାଛୁକୁଣ୍ଡିଆ ମ୍ୟାଲେରିଆ ଏବଂ ଅନେକ ଅଜଣା ରୋଗରେ ଆକ୍ରାନ୍ତ ହୋଇଥିବା ଗ୍ରାମବାସୀମାନେ କହିଛନ୍ତି। ଉକ୍ତ ଗ୍ରାମରେ 20ରୁ ଊର୍ଦ୍ଧ୍ୱ ପରିବାର ରହୁଥିବା ବେଳେ ଲୋକସଂଖ୍ୟା ପ୍ରାୟ 100ରୁ ଊର୍ଦ୍ଧ୍ୱ। ଗାଁରେ ଗୋଟିଏ ନଳକୂପ ମଧ୍ୟ ରହିଛି, କିନ୍ତୁ ପାଣି ବ୍ୟବହାର ଯୋଗ୍ୟ ନୁହେଁ। ପିଇବା ଦୂରର କଥା, କାରଣ ପାଣିରେ ଲୁହାପଥର ଗୁଣ୍ଡ ସହ ନାଲି ରଙ୍ଗର ପାଣି ପରି ବାହାରୁଥିବାରୁ ପିଇବା ମୁସ୍କିଲ ହୋଇପଡ଼ୁଛି। ସରକାରଙ୍କ ଯୋଜନା ପରେ ଯୋଜନା ରହିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ବିଶେପ୍ରାସ୍କା ଗାଁର ପାନୀୟ ଜଳ ସମସ୍ୟା ଦୂର ହୋଇପାରୁନି। ଗାଁ ଲୋକମାନେ ପଞ୍ଚାୟତ କାର୍ଯ୍ୟାଳୟଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ନେତା ଓ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ କାମ ହୋଇପାରୁନି। କେବେ ଏହି ଗାଁର ପାନୀୟ ଜଳ ସମସ୍ୟା ଦୂର ହେବ ଦେଖିବାକୁ ବାକି ରହିଲା।